ମମି ସାବିତ୍ରୀ ପୂଜା କରିବ ବୋଲି ମାର୍କେଟରୁ ବିଭିନ୍ନ ଫଳ ଆଣିଥିଲି। ସେସବୁ ଥାଳିରେ ଗୋଟି ଗୋଟି କରି ସଜେଇ ଦେଲି। ବର୍ଷକ ଥରେ ଆସେ ଏହି ପବିତ୍ର କାଚ ଅମାବାସ୍ୟା। ଝିଅ ବୋହୂ ମାନେ ତାଙ୍କ ସ୍ୱାମୀ ପାଇଁ କରନ୍ତି ଏ ଓଷା। ମମି ସହ ମୁଁ ଯାଉଛି ପୂଜା ଦେଖିବାକୁ। ଏତେ ଗହଳି ଭିଡ଼ ଯେ ଯାଇ ହେଲାନି ସେ ଭିତରକୁ। ପୂଜା ସାରି ଯେତେବେଳେ ଜଣ ଜଣ ହୋଇ ଗଲେ ଘରକୁ, ମୁଁ ପହଞ୍ଚିଥିଲି ମାଙ୍କ ଦର୍ଶନ ନେବାକୁ। ସେ ଭିଡ଼ରେ ହଉ କି ଫାଙ୍କାରେ ହଉ, ମାଙ୍କ ଟିକେ ତ ଦର୍ଶନ ପାଇଲି। ସେଇ ସୁଯୋଗରେ ମୁଣ୍ଡିଆଟିଏ ମାରିଦେଲି, ମୋର ୟୁଟ୍ୟୁବ ପେମେଣ୍ଟ ଜଲ୍ଦି ଜଲ୍ଦି ଆସୁ ବୋଲି। ସଭିଏଁ ଯାଇଥିଲେ ସାଜସଜା ହୋଇ ନିଜ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ ମାଗିବା ପାଇଁ। କିନ୍ତୁ ଗୋଟେ ସତ କଥା କହିବି, ଏ ଭକ୍ତିଟା କେବଳ ଏଇ ଗୋଟେ ଦିନ ପାଇଁ। ତା ପର ଦିନ କୁହନ୍ତି ସ୍ୱାମୀଟା କିଛି କି ନାହିଁ। କେହି ଦେହକୁ ନବନି। ଆରେ ରାଗିଗଲ କି? ମୁଁ ଏ ଟିକେ ମଜାକ କରୁଥିଲି, ଆପଣମାନଙ୍କୁ ଟିକେ ହସେଇବି ବୋଲି। ତାପରେ ସଭିଏଁ ପ୍ରସାଦ ସେବନ କରି ଯେ ଯା ଘରକୁ ଗଲେଟି ଫେରି। ଆଜି ଖାଇଥିଲି ମୁଁ ପାଚିଲା ପଣସକୁ ମୁଗ ସିଝା, ତା ସହ ଆଳୁ ପୋଟଳ ତେଲ ଭଜା। ଖାଇବାଟା ଲାଗିଲା ବହୁତ ମଜା। ସବସ୍କ୍ରାଇବ ଗୋଟେ କରିକି ହୋଇଥ ସଜା। ପେମେଣ୍ଟ ଆସିଲେ ଦେବି ମୁଁ ଖଜା। ରହିଲି, ନମସ୍କାର, ଜୟ ଜଗନ୍ନାଥ।